ଦେଖିପାରୁଥିବେ ବାବା ପଇଲି। ହାଇ ସାଙ୍ଗମାନେ ଶୁଭ ସକାଳ। ତ ମୁଁ ଅମିତ। ତ ଆପଣମାନେ କେମିତି ଅଛନ୍ତି? ତ ମୋର ଫାଷ୍ଟ ବ୍ଲଗକୁ ସ୍ୱାଗତ ଜଣାଉଛି। ସେ ଦାଦା ବିଷ ପକାଇବାକୁ ବାହାରିଛନ୍ତି। ତ କହୁଛନ୍ତି ଆଜି ଟିକେ ଖରା ହେଇଥିଲେ ଭଲ ହେଇଥାନ୍ତା। ତ ସେ ବିଷ ପକାଇବାକୁ ବାହାରି ଏଇଟା କି ବିଷ ଏଇଟା ତ ଚାଷରେ ଏଗୁଡ଼ା ସବୁ ପଡେ। ଗର୍ଜିଲା କଣ? ସେଟା ହଉଛି 505। ତ ସବୁ ସାଙ୍ଗମାନେ ଏଇ ସବୁ ପଡିବ ଧାନ କିଆରିରେ। ଏଟା କୋଉ ଇଏ କଣ ପାଇଁ ଏଟା ପଡେ? ଏଟା ହଉଛି ପଡିଆ ଆଁ ପଡିଆରେ ଏଟା ପଡା ପଡିଆ ମାନେ କଣ କାମ କଣ ଆର? ଘାସ ପାଇଁ ନା? ଏଇଟା ହଉଛି ଓହୋ। ତ ସାଙ୍ଗମାନେ ଏବେ ଆମେ ଚାଲିଲୁ ତ ବିଲରେ ବିଷ ମାରିବା ପାଇଁ। ତ ସାଙ୍ଗମାନେ ଆମେ ସେଠି ଯାଇକି ବିଷ ମରା ହବ। ତ ଏପଟେ ତ ବହୁତ କାଦୁଅ ତ ପାଣି ହେଇଯାଇଛି। ଦେଖିପାରୁଥିବେ ଦାଦା ଏଇ ପୋଖରୀରେ ମାଛ ଅଛନ୍ତି ନା? ହେଇ ମାଛ ଇଏ ହଉଛନ୍ତି ଫୋପାଡୁଛନ୍ତି। ହଁ ପୁରା ଛୋଟ ମାଛ। ପୁରା ଛୋଟ ମାଛ ଦେଖୁଛନ୍ତି। ଦେଖିପାରୁଥିବେ ବାବା ପଇଲି। ତ ସାଙ୍ଗମାନେ ମୁଁ ଏଠୁ ଆସୁ ପଡିଗଲି। ତ ଦେଖିପାରୁଥିବେ ପଡିଗଲି। ମୋ ଗୋଡ ଫୋଡ ପୁରା ଯାଇଛି ଅବସ୍ଥା। ଆସିବା ବହୁତ କଷ୍ଟ। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ ସେଇଠିକି ଯିବାର ଅଛି ମତେ। ସେଇଠି ଆମର ଦାଦା ସେ ମାନେ ଧାନରେ ବିଷ ପକେଇବେ ତ ମୁଁ ସେଇଠି ଯିବାର ଅଛି। ତ ଦେଖିପାରୁଥିବେ ରାସ୍ତା କେମିତି? ତ ମୁଁ ଏଠି ପଢି ସାରିଲିଣି। ତ ରାସ୍ତା କେମିତି ସେଇଠି ଆସ୍ତେ ଯିବାକୁ ପଡିବ। ତ ସେଇଠିକି ଯାଉଛି ଆପଣ ଦେଖନ୍ତୁ। ତ ସାଙ୍ଗମାନେ ବର୍ତ୍ତମାନ ଆମେ ଅଛୁ ଆମର ପାଣିକୋଇଲ ପାଖରେ ଥିବା ଗୋଟେ ଗ୍ରାମ ସାନ ବାଙ୍କସାହିରେ। ବର୍ତ୍ତମାନ ଡ୍ରମ୍ ଗୋଳା ହବ। ମାନେ ଯୋଉ ବର୍ଷାରେ ଯୋଉ ପକଉଛ ଏ କଣ ମାନେ ରହିବ ତ ଇଫେକ୍ଟ ଦେଖେଇବ ତ? ଦେଖେଇବ ଯେ 2 ଘଣ୍ଟା ଯଦି ସମ୍ଭାଳିଯିବ ତାହେଲେ କାମ କରିବ। 2 ଘଣ୍ଟା ଏବେ ଟିକେ ବର୍ଷା ପକେଇଲାଣି। ତା କଣ କରିବ? ପୋକ ତ ଭର୍ତ୍ତି ହେଇଯାଉଛନ୍ତି କିଆରେ। ଆଉ ଯଦି ନ ପକେଇବୁ ଗଛ ତ ନଷ୍ଟ କରିଦଉଛନ୍ତି ଆଉ। ତ ସାଙ୍ଗମାନେ ଆପଣ ଦେଖିପାରୁଥିବେ ତ ଏ ଜିନିଷ କଣ ମାନେ ଚାଷ କଣ କେତେ କଷ୍ଟ। ତ ନର୍ମାଲ ଲୋକ ଚାଷ କରିପାରିବେନି ଯେ ମାନେ କ୍ଷତି ଯିଏ ସହିପାରିବ ସିଏ ଚାଷ କରିବ। ଆମେ ଆଉ କଣ କରିପାରିବୁ? ଆମର ତ କାମ ରାତି ପାହିଲେ ଏଇ ଧନ୍ଦା ଆଉ। ଆମର ତ ପାଳ ଧନ୍ଦା ଆଉ ଯୋଉ ଧାନ ଚାଷ ଆମେ ତ ଚାଷ କରିବୁ। ନା ଆଉ ଗୋଟେ ଜିନିଷ ଚାଷୀ ମାନେ ବଞ୍ଚେଇଛନ୍ତି ଦେଶକୁ। ଜୟ ଯବାନ ଜୟ କିଷାନ ଜାଣିଲେ ନା। ଚାଷ ନହେଲେ ଆମେ ଖାଇବା କଣ? ଆମେ ବଞ୍ଚିବା ପୁଣି କେମିତି? ଚାଷ ନିହାତି ଦରକାର। ଏଇଟା କି ଧାନ ଆକ୍ଚୁଆଲି? କଳାଶ୍ରୀ। ଆମର ଯୋଉଟା ଏଇଟା ପଡୁଛି 70-75 ନା ଧାନର କ୍ୱାଲିଟି ଅଛି ନା? କୋଉ ଧାନ ବାହାରିବ? ଧାନର ମାନେ ନାଁ କଣ? ମାନେ ଯେମିତି ଡେରାଡୁନ ଅଛି ଆଉ ନାଲି ଧାନ କଣ କୁହନ୍ତି? ସ୍ୱର୍ଣ୍ଣ। ଓହୋ ଯିବା ପୁଣି ଆମର ଗୋଟେ ଡ୍ରମ ରେ କେତେ ଗୁଣ୍ଠୁ ବାଗିଆ ମରା ହବ? ହଁ 5 ଗୁଣ୍ଠୁ ନା? ଇଏ 5 ଗୁଣ୍ଠୁ ପଳେଇଲାଣି। ହୁଁ 4 ଗୁଣ୍ଠୁ 5 ଗୁଣ୍ଠୁ ଭିତରେ। ଆଜ୍ଞା ମାସ୍କ କିଛି ଦଉନ ମୁହଁରେ ଏଇ ଯୋଉ ବିଷ ପାଇଁ। ପୁଣି ଏ ବିଲକୁ ଆଉ ଗୋଟେ ବିଲକୁ ଯିବେ। ପୁଣି ସେ ବିଲ ଏ ବିଲକୁ ଆସିବେ ବୁଝିଲ ନା। ଛାଡିକି କୁଆଡେ ଯିବେ?
ସେପଟରେ କଣ ହେଇନି କି ଚାଷ ହେଇନି କି ସେପଟରେ ଧାନ ଚାଷ ସେପଟରେ? ଓହୋ ତାଙ୍କର ଲେଟ ରେ କରନ୍ତି ନା? ଓହୋ ଏଠି ପ୍ରୋବ୍ଲେମ ହଉଛି ପାଣି ଖରସୁଆ ପାଣି ନା ଖରସ୍ରୋତା ସାଙ୍ଗମାନେ ଏଠି ଖରସ୍ରୋତା ପାଣି ଆସିଲେ ଏଠି ସବୁ ନଷ୍ଟ ଫଷ୍ଟ କରିଦିଏ। ଆଉ ସେ ପାଣି ଥରେ ଆସିବ ମାନେ କେତେ ଦିନ ପର୍ଯ୍ୟନ୍ତ ରହିବ? 8-10 ଦିନ ରହିବ ମାନେ ସବୁ ନଷ୍ଟ। ସାଙ୍ଗମାନେ ଆଉ ବର୍ଷା ପକେଇଲାଣି ତ ଆମେ ରହିଲୁ ଏବେ, ତ ଆପଣ ଦେଖିବେ ନେକ୍ସଟ ବ୍ଲଗରେ ଦେଖିବେ ଆଉ। ତ ସାଙ୍ଗମାନେ ପ୍ଲିଜ ସବସ୍କ୍ରାଇବ କରିବେ, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ଆଉ ତ ନୂଆ ବ୍ଲଗ ହଉଛି, ଯାହା ବି ହେଲେ ଟିକେ ଭୁଲ ମିଷ୍ଟେକ୍ ରହିବ।